ଆରାଧ୍ୟ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବିନ୍ଦୁସାଗର କୂଳରେ ପିଣ୍ଡ ଦିଆଯାଉଛି ପିତୃପୁରୁଷଙ୍କ ଏବଂ ପରବର୍ତ୍ତୀ ସମୟରେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ମନ୍ଦିର ସାମ୍ନାରେ ବଡ଼ବଡ଼ିଆ ଡାକୁଛନ୍ତି, କାଉଁରିଆ ଟେକି ନିଜର ପିତୃପୁରୁଷକୁ ମନେ ପକାଉଛନ୍ତି ଏବଂ ବଡ଼ବଡ଼ିଆ ଡାକୁଛନ୍ତି। ଯେଭଳି ଭାବରେ ଆମର ପରମ୍ପରାରେ ରହିଛି ପିତୃପୁରୁଷ ବା ମାମୁଘର ପୁରୁଷକୁ ମଉଳା ଶ୍ରାଦ୍ଧ ଦିଆଯାଏ ଏବଂ ସେମାନଙ୍କୁ ଆଜିର ଦିନରେ ମନେ ପକାଯାଏ, ସେହି ଆଧାରରେ ଆଜି ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭିଡ଼ ଲାଗିଛି। ଭକ୍ତମାନେ ଆସୁଛନ୍ତି, ଗୋଟେପଟେ ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କାଉଁରିଆ କାଠି ଧରି କାଉଁରିଆ କାଠିରେ ପୂର୍ବପୁରୁଷକୁ ମନେ ପକାଉଛନ୍ତି ଏବଂ କାଉଁରିଆ କାଠି ଜାଳି ପୂର୍ବପୁରୁଷଙ୍କର ଯାହା ଯେଭଳି ଭାବରେ ରୀତିନୀତି ଅଛି ସେସବୁ ଚାଲିଛି। ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଥିବେ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା, କ'ଣ କ'ଣ ସବୁ ଚାଲିଛି ଏବଂ କାହିଁକି ଏ ସଂସ୍କୃତି ଯେ ଲିଙ୍ଗରାଜ ମନ୍ଦିର ଆଗରେ କାଉଁରିଆ ଏଇଟା ବଡ଼ ବଡ଼ିଆ ପିତୃପୁରୁଷ ଲୋକଙ୍କର ଯେଉଁ ଶ୍ରାଦ୍ଧ ପିଣ୍ଡ ଦିଆଯାଏ ଏଇଟା ମଉଳା ଅଛି, ମଉଳାରେ ବଡ଼ ବଡ଼ିଆ ମାନଙ୍କୁ ଡକାଯାଏ। ତ ତାଙ୍କ ନାଁ ନେଇ ଲୋକମାନେ ଆସି ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ବଡ଼ିଆ ଡାକ। ଲିଙ୍ଗରାଜ ତରଫରୁ ବ୍ୟବସ୍ଥା, ଆଗରୁ ମନ୍ଦିରର ଦୁଇ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱରେ ଜଳା ହେଉଥିଲା, ଯେଉଁଟାକି ମନ୍ଦିରର ବର୍ତ୍ତମାନ ପ୍ରଶାସନ ଡିସିସନ୍ ନେଇଛି କି ଆଉ ସାଇଡ଼୍ରେ ନ ଜଳାଇ ଆଗରେ ଜାଳିବ ବୋଲି କାଲିଠୁ ପ୍ରଶାସନ ଡିକ୍ଲେୟାର କରିଥିଲା କି ମନ୍ଦିର ଯଦି ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ନ ଜାଳି ମନ୍ଦିର ସାମ୍ନାରେ ବଡ଼ ବଡ଼ିଆଙ୍କୁ ଡକାଯିବ ବୋଲି ଭକ୍ତମାନେ ଯେଉଁ ଆସୁଛନ୍ତି ସେମାନେ କାଉଁରିଆ କାଠି ଯେଉଁ ଜାଳନ୍ତି ମନ୍ଦିର ସାମ୍ନାରେ ଜାଳିବେ ବୋଲି ପ୍ରଶାସନ କାଲିଠୁ ଡିକ୍ଲେୟାର କରିଥିଲା। ଯେମିତି ଏମିତି ପ୍ରତିକ୍ରିୟା ନେଉଥିଲେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ବଡ଼ବଡ଼ିଆଙ୍କୁ ଡାକିପାରିବେ ଏବଂ ପୂର୍ବରୁ ଯେମିତି ସେ କହୁଥିଲେ ମନ୍ଦିରର ଦୁଇ ପାର୍ଶ୍ୱରେ ଭକ୍ତମାନେ ଆସୁଥିଲେ ବା ଶ୍ରଦ୍ଧାଳୁମାନେ ଆସୁଥିଲେ ବଡ଼ବଡ଼ିଆ ଡାକୁଥିଲେ, କିନ୍ତୁ ଚଳିତ ବର୍ଷ ନିୟମରେ ପରିବର୍ତ୍ତନ କରାଯାଇଛି। ମନ୍ଦିରର ସମ୍ମୁଖ ପାର୍ଶ୍ୱରେ ବଡ଼ବଡ଼ିଆ ଡାକୁଛନ୍ତି ଏବଂ କିଭଳି ଭାବରେ ପୁରା ସୁରୁଖୁରୁରେ କାର୍ଯ୍ୟଟି କରାଯିବ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକଟି ଭକ୍ତ ଯେଭଳି ଭାବରେ ଆପଣ ଜାଣିଥିବେ ପ୍ରତ୍ୟେକଟି ହିନ୍ଦୁ ବା ପ୍ରତ୍ୟେକଟି ଓଡ଼ିଆ ନିଜର ପରମ୍ପରା ସହିତ କେତେ ଜଡ଼ିତ, ସେଥିପାଇଁ ତ ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବାବାଙ୍କର ଦର୍ଶନ କରୁଛନ୍ତି। ଗୋଟେପଟେ କାର୍ତ୍ତିକ ମାସ ଚାଲିଛି ଆଉ ବାବାଙ୍କର ରାଇ ଦାମୋଦର ବେଶ ମଧ୍ୟ ଚାଲିଛି, ସେଥିପାଇଁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନେ ଆସୁଛନ୍ତି ଏବଂ ବାବାଙ୍କର ଦର୍ଶନ କରୁଛନ୍ତି। ଅନ୍ୟପଟେ ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳି ନିଜର ପୂର୍ବପୁରୁଷକୁ ମନେ ପକାଉଛନ୍ତି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।